ପୁଣି ଥରେ ବଲିଉଡ଼ରେ ଦମଦାର ଆକ୍ସନ୍ ଥ୍ରୀଲର ଫିଲ୍ମରେ ଜଲବା ଦେଖାଇବେ ବିଦ୍ୟୁତ। ଫିଲ୍ମର ଟ୍ରେଲର ରିଲିଜ୍ ହୋଇଥିବା ବେଳେ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ବିଦ୍ୟୁତ ଜମ୍ୱାଲ ପୁଣି ଥରେ ହିନ୍ଦୀ ସିନେମାରେ ଧମାକା କରିବାକୁ ଯାଉଛନ୍ତି। ବିଦ୍ୟୁତଙ୍କ ଜାସୁସୀ ଥ୍ରୀଲର ଫିଲ୍ମ IB71 ବେଶ୍ ଚର୍ଚ୍ଚାରେ ରହିଛି। ଟ୍ରେଲରରେ ଦମଦାର ଆକ୍ସନ୍ ସିନ୍ ଦେଖିବାକୁ ମିଳିବ। ଫିଲ୍ମରେ ବିଦ୍ୟୁତ ଇଣ୍ଟେଲିଜେନ୍ସ ବ୍ୟୁରୋ ଏଜେଣ୍ଟ ଭାବେ ଦେଖିବାକୁ ମିଳିବ। 1971 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସମୟରେ ଭାରତର IB ଏଜେନ୍ସି ଦ୍ୱାରା କରାଯାଇଥିବା ଗୁପ୍ତ ମିଶନ ଉପରେ ଏହି ଫିଲ୍ମଟି ନିର୍ମିତ ହୋଇଛି, ଯେଉଁଥିରେ ବିଦ୍ୟୁତକୁ IB ଅଫିସର ଭୂମିକାରେ ଦେଖିବାକୁ ମିଳିବ। ତେବେ 2 ମିନିଟର ଏହି ଟ୍ରେଲରରେ ବିଦ୍ୟୁତ ଜମ୍ୱାଲ IB ସିକ୍ରେଟ୍ ଭାବରେ ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ଚୀନ ଦ୍ୱାରା 1971 ଆକ୍ରମଣକୁ କିପରି ରୋକୁଛନ୍ତି ତାହା ଦେଖିବାକୁ ପାଇବେ ଦର୍ଶକ। ଏହି ଗୁପ୍ତ ମିଶନରେ ପାକ୍ ଚୀନ ଯୋଜନାକୁ ନଷ୍ଟ କରିବାକୁ ଭାରତୀୟ IBଙ୍କ ପାଖରେ ମାତ୍ର 10 ଦିନ ସମୟ ଅଛି। ଏଥିପାଇଁ IB ସିକ୍ରେଟ୍ ମିଶନରେ ବିଦ୍ୟୁତଙ୍କ ସହିତ 30 ଜଣ ଏଜେଣ୍ଟ ମିଶନ ସଫଳ କରିବାକୁ ବାହାରିଛନ୍ତି। କିପରି ପାକିସ୍ତାନ ଏବଂ ଚୀନର ଯୋଜନାକୁ ପଣ୍ଡ କରୁଛନ୍ତି ତାହା ଫିଲ୍ମରେ ଦେଖିବେ ଦର୍ଶକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।